ମୋମୋ ପରେ ଗୁପଚୁପ୍। ମାର୍ଚ୍ଚ ମାସରେ ମୋମୋ ଦୋକାନକୁ ଯାଇ ଲୋକଙ୍କୁ ନିଜ ହାତରେ ମୋମୋ ତିଆରି କରି ଖାଇବାକୁ ଦେଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ପୁଣି ଥରେ ସେଭଳି ଏକ କାମ କରିଛନ୍ତି। ଜୁଲାଇ ବାର ମଙ୍ଗଳବାର ଦିନ ଦାର୍ଜିଲିଂର ଏକ ଷ୍ଟଲରେ ସେ ଗୁପଚୁପ୍ ତିଆରି କରିବା ଏବଂ ପରେ ସ୍ଥାନୀୟ ଲୋକଙ୍କୁ ଖାଇବାକୁ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇରାଲ ହେଉଥିବା ଫଟୋ ଓ ଭିଡ଼ିଓରେ ମମତା ବାନାର୍ଜୀ ଗୁପଚୁପ୍ ତିଆରି କରି ଏହାକୁ ପିଲାମାନଙ୍କୁ ତଥା ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଖାଇବାକୁ ଦେଉଥିବା ଦେଖାଯାଇଛି। ବର୍ତ୍ତମାନ ଭାଇରାଲ ହେଉଥିବା ଭିଡ଼ିଓଟିରେ ମମତା ବାନାର୍ଜୀ ଦାର୍ଜିଲିଂର ମଲ୍ ରୋଡ଼ରେ ଥିବା ଏକ ଗୁପଚୁପ୍ ଷ୍ଟଲରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେ ଗୁପଚୁପ୍ ତିଆରି କରି ସେଠାରେ ଠିଆ ହୋଇଥିବା ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଏହା ସହିତ ପିଲାମାନେ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଷ୍ଟଲରୁ ଦିଦିଙ୍କ ହାତରୁ ଗୁପଚୁପ୍ ଖାଇ ମଜା ଉଠାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।